କ'ଣ ବସିକି ଭାବିଲ? ଆଜି ସନ୍ଧ୍ୟାବେଳେ କ'ଣ ଖାଇବା ବୋଲି ଭାବୁଛି। ହାଇ ଫ୍ରେଣ୍ଡସ୍ କହିଦିଅ। Hi friends, good morning, ଜୟ ଜଗନ୍ନାଥ। କେମିତି ଅଛ? ଭଲ ଅଛ? ମୁଁ ଭଲ ଅଛି। ମୋ ଫ୍ରେଣ୍ଡସ୍ ରାଗି ଯାଇଛି। ହେଲେ କ'ଣ କରିବା କୁହ? ଇଭିନିଂରେ ଆଜି କ'ଣ ସ୍ନାକ୍ସ ତୁମ ଦରକାର କୁହ? ପନିରର କ'ଣ ଗୋଟେ ଆଇଟମଟେ କର। ପନିର। ଅଧିକା stock ହେଲାଣି। ପନିର ଟିକା, ପନିର ଟିକା। ପନିର ଟିକା କଲେ କିନ୍ତୁ ଗ୍ରୀନ୍ ଚଟଣିଟା କରିବ, ନହେଲେ ଭଲ ଲାଗିବନି। ଗ୍ରୀନ୍ ଚଟନି, ଆଚ୍ଛା ଠିକ୍ ଅଛି। ହଉ ତାହେଲେ ଆଜି ଗ୍ରୀନ୍ ଚଟନି ସହିତ ପନିର ଟିକା ଖାଇବ ନାଇଁ? ସିଓର। ଚାଲ। ୟାହୁ। ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ମୁଁ ତୋଳିବି ମୋ ମାନେ ମିନି ଗାର୍ଡ଼େନରୁ କଞ୍ଚା ଲଙ୍କା। ତ ମୋତେ ଯେତିକି କଞ୍ଚା ଲଙ୍କା ଦରକାର ସେତିକି ହିଁ ତୋଳିବି। ଆପଣମାନେ କେହି ଜଣ କହିବେ ଯେ ଆପଣ କ'ଣ କିଚେନ୍ ଯେଉଁ ଗାର୍ଡ଼େନରୁ ଆପଣଙ୍କର ଡେଲି ନିଡ଼୍ସ ସବୁ ଫୁଲଫିଲ୍ ହେଉଛି ନା? ସେମିତି ତ କହିବାନି କେବେ ଆଉ, କିନ୍ତୁ ମୋର ଏମର୍ଜେନ୍ସି ଟାଇମ୍ରେ ମୋତେ ବହୁତ ହେଲ୍ପଫୁଲ୍ ହୁଏ। ଯେମିତିକି ମୁଁ ଏବେ ଆସିଲି ମୋର ଫ୍ରେଶ୍ କଞ୍ଚା ଲଙ୍କା ନେବା ପାଇଁ, ଆଉ ତାପରେ କିଛି ପାଳଙ୍ଗ ଶାଗ ହଉ, କିଛି କଲରା ହଉ, କିଛି ଠାକୁରଙ୍କ ପାଇଁ ପୂଜା ପାଇଁ ଫୁଲ ହଉ, ତାପରେ ପୁଦିନା ପତ୍ର ହଉ। ତ ତିନିଟା କଞ୍ଚା ଲଙ୍କା ମୁଁ ନେଇକି ଆସିଲି। ଆଜି ମୋତେ ତିନିଟା ହିଁ ଦରକାର ଅଛି ଚଟଣି ପାଇଁ, ଯେହେତୁ ଆମେ ଗ୍ରୀନ୍ ଚଟଣି ବନେଇବା ଆଉ କଞ୍ଚା ଲଙ୍କା, ପୁଦିନା ପତ୍ର ନିହାତି ଦରକାର। ତ ସେଥିଲାଗି ଫ୍ରେଶ୍ ଫ୍ରେଶ୍ ପୁଦିନା ପତ୍ର ନେଇକି ଯଦି ଆମେ କରୁଛେ, ତାହେଲେ ତା'ର ଫ୍ଲେଭର୍ ଆଉ ଟେଷ୍ଟ ବହୁତ ବଢ଼ିଆ ଆସିବ। ସେଥିଲାଗି ମୁଁ ଏଠି ପୁଦିନା ପତ୍ର ତୋଳୁଛି, କାହିଁକିନା ପୁରା କଅଁଳିଆ କଅଁଳିଆ ହେଇଛି। ଆଉ ତ ଫ୍ରେଣ୍ଡସ୍, ଯେତେବେଳେ ଆମେ ନିଜ ହାତରେ କିଛି ଗୋଟେ କରୁଛେ ଆଉ ପରିଶ୍ରମର ଫଳଟା ଯେତେବେଳେ ଆମକୁ ମିଳୁଛି ନା, ତ ସେତେବେଳେ ବହୁତ ଖୁସି ଲାଗେ, ସେ ଛୋଟ ହଉ କିମ୍ବା ବଡ଼ ହଉ। ତ ସେଥିଲାଗି ମୋତେ ଏସବୁ କାମ କରିବା ପାଇଁ ଏନକରେଜ୍ ମାନେ ଆହୁରି ଅଧିକ ଲାଗୁଛି, ଯେତେବେଳେ ମୁଁ ଏ ଜିନିଷ ଗୁଡ଼ାକ ନିଜ ହାତରେ ତୋଳୁଛି ତ ବହୁତ ଖୁସି ଲାଗୁଛି, ଯେମିତିକି ଟମାଟୋ, କଲରା ଆଉ ଏମିତି ବହୁତ କିଛି। ତ ଏବେ ମୁଁ ଗୋଟେ ମୁଠା ପାଖାପାଖି ଆପଣଙ୍କ ସହିତ ଗପି ଗପିକି ତୋଳି ଦେଲିଣି, ଆଉ ତାକୁ ଏବେ ନେବି, ଭଲ ଭାବରେ ଧୁଆଧୁଇ କରିଦେବା, ତା ସହିତ ପୁଦିନା ପତ୍ର ବି ଆଡ଼୍ କରିବା। ତ ଫ୍ରେଣ୍ଡସ୍, କେଉଁମାନେ ଏଇ ମିନି ଗାର୍ଡ଼େନକୁ ବହୁତ ପସନ୍ଦ କରନ୍ତି, ମୋତେ କମେଣ୍ଟସ୍ ଦ୍ୱାରା ନିଶ୍ଚୟ ଜଣେଇବେ। ତ ଚାଲନ୍ତୁ, ଏବେ କ୍ଲିନ୍ କରିକି ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ନେଇଯାଇଛି। ତାପରେ ଯେଉଁ ତିନିଟା କଞ୍ଚା ଲଙ୍କା ମୁଁ ମିନି ଗାର୍ଡ଼େନରୁ ଆଣିଥିଲି, ତାକୁ ଆଡ଼୍ କରିଛି। ତାପରେ କିଛି ଧନିଆ ପତ୍ରକୁ ବି ଧୋଇକି ନେବା। ତାପରେ ଗୋଟେ ଛୋଟ ସ୍ପୁନ୍ ଜିରା ପକାଇ ନେବା, ସ୍ୱାଦ ଅନୁସାରେ ଅଳ୍ପ ଲୁଣ ଦେବା, ତାପରେ 5ରୁ 7ଟା କ୍ୟାସ୍ୟୁ ମାନେ କାଜୁ ଆଉ ବ୍ଲାକ୍ ସଲ୍ଟ ମାନେ ଅଳ୍ପ ଟିକେ ନେବା, ହାଫ୍ ଲେମ୍ବୁ ଚିପୁଡ଼ି ନେବା। ଆପଣମାନେ ଚାହିଁଲେ ସେଉ, ଯେଉଁଟା ଆମର ଭୁଜିଆ ଆସେ ନା ସେଉ, ତାକୁ ବି ଆଡ଼୍ କରିପାରିବେ। ତାପରେ ତାକୁ ଆମେ ଅଳ୍ପ ପାଣି ଦେଇକି ଭଲ ଭାବରେ ଗ୍ରାଇଣ୍ଡ କରିଦେବା। ଦହିକୁ ମିଶାଇକି କେବେ ବି ଗ୍ରାଇଣ୍ଡ କରିବେନି କାହିଁକିନା ପୁରା ପାଣିଆ ହେଇଯିବ ଆଉ ବିଲକୁଲ ବି ମାନେ ଭଲ ଲାଗିବନି। ତ ମୁଁ ଏଠି ଏକ୍ସଟ୍ରା କର୍ଡ଼ ନେଇଛି ଆଉ 2 ସ୍ପୁନ୍ ଆଡ଼୍ କରିକି ଏମିତି ମିଶାଇ ଦେବା, ଯାହାଦ୍ୱାରା କି ଆମର ପୁରା ଥିକ୍ ରହିବ ଆଉ ବହୁତ ବଢ଼ିଆ ଟେକ୍ସଚର୍। ଦେଖିପାରୁଛନ୍ତି ନା କେତେ ବଢ଼ିଆ ପୁରା ଆସୁଛି? ହୋପ୍ କି ଆପଣମାନଙ୍କୁ ଆଜିର ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ଦେନ୍ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ଭୁଲିବେନି। ଆଉ ଏଇ ଗ୍ରୀନ୍ ଚଟଣି ବନେଇକି ମୋତେ କମେଣ୍ଟସରେ ନିଶ୍ଚୟ ଜଣେଇବେ। ଏଇ ଗ୍ରୀନ୍ ଚଟଣିଟିକୁ ଆପଣମାନେ ଭେଜ୍ କିମ୍ବା ନନ୍ଭେଜ୍ ରେସିପି ସହିତ ଆରାମସେ ଖାଇପାରିବେ।